ଗାଇସ୍, ଆମେ ଯାଉଛୁ ବୁଲି ଭେଲୁଆପଦର ଡ୍ୟାମ୍, ପଶ୍ଚିମ ଓଡ଼ିଶାର ଯେନ୍ଟାକି ବଡ଼ ଡ୍ୟାମ୍ ଭେଲୁଆପଦର, ବରଗଡ଼ ଡିଷ୍ଟ୍ରିକ୍ଟ ଆସିଲା ବ୍ଲକ୍ ଯେନ୍ଟା ଉପସ୍ଥିତ ଅଛି, ଏଇଟା ତାର ଯିବା ରାସ୍ତା। ସେଇଟା ଅଛି ନଈତକୁ ଯିବାକୁ ଶିବଲିଙ୍ଗ ମନ୍ଦିରକେ ଯେନ୍ ଘୁଚେବାଲି, ଆଉ ଏଇଟା ଯେନ୍ ଡ୍ୟାମ୍କେ ରାସ୍ତା ଯାଇଛେ। ଦେଖିଛନ୍ ବହୁତ ପ୍ୟାନ୍ ହେଇଛେ, ଦେଖମା ସେଠି ଯାଇକିରି। ବହୁତ ଛୁରୀ ମାନେ ବି ହେଇଛନ୍, ବହୁତ ଲୋକ ଛୁରୀ ମାରୁଛନ୍, ବହୁତ କାରଣ ଦେଖିଛନ୍ ପଦମପୁର ବଲାଙ୍ଗୀରରୁ ବହୁତ ଲୋକ ଦେଖିଛନ୍। ଦେଖମା ଯାଇକରି ବର୍ତ୍ତମାନ ପାଖେ ଆସୁନ, ରୋଡ଼ଟା ଟିକେ କଞ୍ଚା ଅଛେ, କାଁ ହେଲା କି ବୋଇଲେ ଏଇଟା ବୁଡ଼େ ସବୁ ବର୍ଷ ବହୁତ ସେଇଟା ଆସି କାଣା ଅସୁବିଧା ବନ୍ୟା ଆସି ବୋଲେ ରୋଡ଼ଟା ବୁଡ଼ି ଯାଇସି ବୋଲେ କଂକ୍ରିଟ୍ କରିନି, କରିଲେ ବି ବୁଡ଼େ ଆସି ବୋଲେ ସେଥିଲାଗି କଂକ୍ରିଟ୍ କରିନି ପାରନି। ଲାଗି ବହୁତ ହି ଜାଗା ସବୁ ଏଇଟା ସବୁ ବୁଡ଼ିଯିବା, ଏଇଟା ଏଇ ଏରିଆ ସବୁ ବୁଡ଼ିଯିବା ବହୁତ। ସେଟା ଦେଖ ଆମେ ଦେଖୁ ପାରୁ ବହୁତ ପେନ୍ କେନ୍ଦା ଆସେ, ବହୁତ ପେନ୍ ଆସେ ଦେଖନ୍ ପୁରା। ଆଉ ଡ୍ୟାମ୍ ତ ଦେଖିବେ ଏଇଟା ଆଉ ଟିକେ ଦୂର ଅଛି, ଡ୍ୟାମ୍ଟା ଆଗରୁ ପୁରା ନର୍ଦୀ କରି ଆସିଛି, ପୁରା ବହୁତ ସ୍ପିଡ଼ରେ ଆସିଛି, ଘଣ୍ଟା ପ୍ରତି 50 କିଲୋମିଟର ଘଣ୍ଟା ଆସିଛି। ବର୍ତ୍ତମାନ ପାଖେ ବର୍ଷା ହେଉଛି, ଆଜି ଫିର୍ ବି ଆମେ ଭିଡ଼ିଓ ବନାଉଛୁ। ନଦୀ ପୁରା ଡ୍ୟାମ୍ ସୁବିଧା ହେଇଯାଉଛି, ଦେଖିବା ପାଉଥିବେ ଏଇଟା କାମ ଚାଲୁଥିଲା ଯେନ୍ଟାକି ମଘା ମେଘା ଜେସି ବି ରହିଯାଇଛି, ବର୍ତ୍ତମାନ କାଢ଼ିନି ପାରିଲେ ଡ୍ୟାମ୍ ଭିତରେ ଦେଖ୍ବାର୍ ଲାଗି ପାଉଥିବେ। ସବୁଆଡ଼େ ପେନ୍ ଅଛେ, ଜେସି ବି ଆସିନି ପାର୍ଲା, ରହିଯାଇଛେ, ତାକେ ଆଣବାର୍ ଲାଗି ଚେଷ୍ଟା କରିବେ। ଡ୍ୟାମ୍ର ଗେଟ୍ ଆସିଗଲା ବର୍ତ୍ତମାନ ଦେଖ୍ବେ, ଏଇଟା ଲେଖା ହେଇଛେ କାଁ କାଣା ବୋଲି ପାଖେ ଗଲା, ପାର୍ବତୀ ଉଠା ଜଳସେଚନ ରାଇସଲ ପଦର, କାହିଁକିନା ସେ ଉଠା ଜଳ ଯାଉଛି ମେଘା ମଘା, ସେଇଟା ମଘା ପାଣି ଯିବା ଉଠା ଜଳ। ଏଇଟା କେନାଲ, ଏଇଟା କେନାଲ ଯାଉଛି କେଉଁଠି ଜାଣିଛନ୍, ଆଉ ଏଇଟା ଡ୍ୟାମ୍ର ଯେନ୍ କାଣା ବୋଲସନ୍ ଯେ ଘରଟା ଜୁଗୁଆଲି ମାନେ ନ ରହସନ୍ ଡ୍ୟାମ୍ର କାର୍ଯ୍ୟକର୍ତ୍ତା ମାନେ, ଆସିଗଲା ଏଇଟା ଡ୍ୟାମ୍। ପ୍ୟାନ୍ ତ ବହୁତ ଜୋର ଯାଉଛେ ଦେଖମା, ଏଇଟା କାଁ ଘର ମାନେ ଏଇଟା ଏଇଟା ଯେନ୍ ପର୍ଯ୍ୟଟକ ମାନେ ଆସିଲା ଯେନ୍ ଏଇଟା ଘର ମାନକେ ଲୁକସନ୍, ବାହାର ବହୁତ ଦୂରରୁ ଆସନ୍ ବୁଲି ବୁଲା ବେଲେ ଏଇନ ଲୁକସନ୍ ଏଇଟା ଟିନ୍ର ଘର ଚାଦରର। ଆଉ ଏଇଟା ତାର ଗେଟ୍ ଭିତରକେ ଯିବାରକେ ମନା, ଫିର୍ ବି ଆମକେ ଛାଡ଼ିଦେବେ କାହିଁ କି ବୋଲେ ଆମେ ଭିଡ଼ିଓ ବନଉଛୁଁ। ବହୁତ ଦୂରରୁ ଏଇଟା ବୁଲି ଆସିଛନ୍, ବହୁତ ବହୁତ ଦୂର ଲୋକମାନେ ବୁଲି ଆସିଛନ୍। ବହୁତ ପ୍ୟାନ୍ ଯାଉଛେ ପୁରା ବହୁତ ସ୍ପିଡ଼ରେ, ନିହେଲେ ବି ମିଟର କଟା ଟିକେ ଦେଖମା କେତେ ଅଛି ଯେ, ମିଟର କଟା ଟିକେ ଦେଖିଦେମା, ମିଟର କଟା ଟିକେ ଦେଖିଦେମା, ମିଟର କଟା ଅଛି 400 ଫୁଟ, 400 ଫୁଟ ଉପରେ ଅଛି ପ୍ୟାନ୍। ଆଉ ପ୍ୟାନ୍ଟା ଦେଖୁଥିବେ ପୁରା ରେଡ଼ସର ପଦର, ସେ ଯଦି ନଦୀ ଆର ପିଢ଼ି ରାଥ ପଦର ଅଛି, ସେଇ ଗାଁ ଲୋକମାନେ ତ ପଲେଇ ବସିଲେନ। ଆଉ ଯଦି ଏନ୍ତା ବର୍ଷା ହେବା, ଦୁଇ ଦିନ ଯଦି ବର୍ଷି ହେବ ବେଲେ ବେଲେ ଗାଁକେ ପହଞ୍ଚିଯିବା ପ୍ୟାନ୍ଟା। ଆଉ ଇଆଡ଼େ ଆସ, ଇଆଡ଼େ ଦେଖ, ଇଆଡ଼େ ବିଲ୍ କୁର୍ତ୍ତୁ ପ୍ୟାନ୍ ଯାଉଛେ, ଗେଟ୍ ଗେଟ୍ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି, ନାଇଁ ଡେଇଁକରି ନିଜ ଡେଇଁକରି ଇଟା ଗେଟ୍ଟା, ଇଟା ପ୍ୟାନ୍ ଥିଲେ ଯେନ୍ ଇଦିକରି ଇଟା ପ୍ୟାନ୍ ଯାଏସି, ଇଟା ଗେଟ୍ ନିକେ ହଁ କେତେଟା 1 2 3 4 5 8ଟା ଗେଟ୍ ଅଛି, 8ଟା ଅଛି, 8ଟା ଗେଟ୍ ଅଛି। ଏ ଗେଟ୍ ପ୍ୟାନ୍ ଟିନ୍ ଦେଲା ପୁରା ବହୁତ ଦୂର ପଲା, ପୁରା ବହୁତ ସ୍ପିଡ଼ ହେଇଗଲାନି, ପ୍ୟାନ୍ଟା ପୁରା ବୁଡ଼ି ଯାଇଛେ, ନିହେଲେ ବି 300 ଫୁଟ ରହୁଥିବା ନିକେ, 300 ଫୁଟ ଖଣ୍ଡେ ଅଛେ ବୋଲେ ଉତିର୍ମା ତଲ୍କେ, ତଲ୍କେ ଉତରୁ ସିଡ଼ିରେ ଉତରୁଛୁ, ମହାନଦୀକେ ପାନ୍ ପହଞ୍ଚିଥିବା ନଉଛି, ମହାନଦୀକେ ଯଦି ପାନ୍ ପହଞ୍ଚିଯିବା ବେଲେ ଝୁରୀ ମାନେ ବହୁତ ଆସିବେ, ସେ ଭିଡ଼ିଓ ବି ବନେଇକରି ଆମେ ଛାଡ଼ମୁ, ତମେ ୟୁଟ୍ୟୁବ୍ରେ ଦେଖ୍ବାର୍ ଲାଗି ମିଲ୍ବା, ତମେ କେନ୍ତା ଝୁରୀ ମିଲ୍ସି, କେନ୍ତା ଭେଲୁଆ ବଦନ କେଜି 15-20 ଟଙ୍କା କିଏ ନେଇ ନିଅନ୍, ହେନ୍ତା କେଜି କେଜି କୁଇଣ୍ଟାଲ କୁଇଣ୍ଟାଲ ଝୁରି ବର୍ବାଦ ହେଇଯାଇସି, ମାରିକରି ପକେଇ ଦେଇଥିସନ୍। ଆଉ ଯଦି ମହାନଦୀକେ ଆଜିକାଲି ଯଦି 2 ଦିନ ବର୍ଷିବାଲା ପହଞ୍ଚିଯିବା ବେଲେ ତମେ ଆସିକରି ଏନୁ ଝୁରୀ ବି ନେଇପାର, କିଛି ଆମେ ବର୍ତ୍ତମାନ ଝୁରୀ ମାରି ଆସୁଛନ୍ ଜଲୁଆ ମାନେ, ବର୍ତ୍ତମାନ ଝୁରୀ ମାରି ହେଉଛନ୍, ପୁରା ପ୍ୟାନ୍ ସମାନ ହେଇଯାଇଛି ପୁରା, ଯେନ୍ ବାହାରୁ ଯେନ୍ ଇଟା ବୁଲି ଆସନ୍ ବୋଲେ ଇଟା ତାଙ୍କର୍ ଲାଗି ଇଟା ତାର୍ ବର୍ଷା ବର୍ଷା ହେବା ବୋଲେ ଇ ଭିତରେ ରହେସନ୍, କିଛି ରହେସନ୍ ଇ ଭିତରେ। ଆଉ ସିଆଡ଼େ ଦେଖା, ସିଆଡ଼େ
ଦେଖନ୍ କେନ୍ତା ଏଟା ପ୍ଲେଟ୍ ମାନେ ବହୁତ ଟେକା ହେଇଥିସି ବର୍ତ୍ତମାନ ସେ ସବୁ ପେନ୍ ପୁରା ଆସିଲା ବେଳେ ସବୁ ଝସ୍କି ଯାଇଛି ଆଉ ଗୋଟେ କି ଦୁଇଟା ନ ପ୍ଲେଟ୍ ଅଛି ଡ୍ୟାମ୍ ବୋଧେ ଫୁଲେଇ ଗଲାନ ଆଉ ଗଛ ଫୁଟ ତ ନେଇ ହେବାର ତା ଟୁଡ଼ା ଭଳିଆ ବୋଲେ ସେ ବାହାର ମାଲ ଆଡ଼ୁ ପେନ୍ ହେଲେ ଟୁଡ଼ା ହେବା କିନ୍ତୁ ଗଛ ଫୁଟ ମାନେ ବହୁତ ମୁଣ୍ଡିଆ ସେ ଘର ଦ୍ୱାର ବି ପାନ ଫୁଲି କେତେ ଦେଖ କାଣା ଆସୁନ୍ ଦେଖୁନ୍ ଆମର ଭେବାଦ ଡ୍ୟାମ୍ କିନ୍ତୁ ବହୁତ ଭଲ ଲାଗୁଛି ବହୁତ ଦୂରରୁ ବି ଭୁଜି କରି ଆସନ୍ ଏଠି ସେଇଟା ଝୁରି ମାରୁଛନ୍ ସେଇଟା ବସିଛନ୍ ଏମାନେ ଦେଖି ଦୁଃଖାର ଏଇଟା ପଖନ ଉପରେ ଏଇଟା ଚଢ଼ୁଛୁ ସେଇଟା ପରଜନ ଚିଙ୍ଗିରୁ ଆମର ଚାଲିଲ ଆଗଡ଼େ ଆଗଡ଼େ ନୂଆ ପୁରା ଫୁଲ ବନିଆ ହେଇଯାଉଛେ ପୁରା ଫୁଲ ପେନ୍ ଦେଖି ଆସୁନ ଜାଣବେ ପୁରା ବଢ଼ିଆ ଲାଗୁଛି ଭେନୁଆପୁଦ ଡ୍ୟାମ୍ ସାଦେ ମାନ ପାଞ୍ଚ ଟିକେ କରିଯିବା ଲାଗୁଛି ଖାଇବାର ଲାଗି ଯାଉଛେ ଲଟ୍ରି କୁମାର ତାର ସବୁ ଆର ବର୍ଷ ବନ୍ୟା ଆସିଲା ସବୁଟା ତମେ ଛିଡ଼ି ଯାଇଛି ଲଟ୍ରି କୁମାର ଦେଖିବାର ବହୁତ ବହିଲା ଇଲେକ୍ଟ୍ରି କୁମାର ଯେନ୍ଟାକି ଆର ବର୍ଷ ବନ୍ୟା ବହୁତ ବଡ଼ଟା ଆସିଥିଲା ବୋଇଲେ ଏଇଟା ସବୁ ତାର ତୁରି ସବୁ ଛିଡ଼େଇ ଦେଇଛେ ଯନ୍ତ୍ରଣା ହେଇଥିଲା ଏଟା ସବୁ ପୁରା ଏମିତି ଲାଇନ ଅଧା ଦୂର ଆସିଛି ଅଧା ଦୂର ନେଇ ଆସି କାହିଁଲେ ବୋଲେ ଏଇଟା ଭଲ ହୁଲା ସେ ପୁରା ବହୁତ ବଡ଼ ବଡ଼ ଲୋକ ବି ବହୁତ ଉଛନ୍ ଦେଖବାର ଲାଗି ବାକି ଟିକେ ଟିକେ ପ୍ୟାନ୍ ଟିକେ ବଢ଼େଇ ଚାଲିଛେ ଆଜି ଟିକେ ବହୁତ ଜୋରରେ ତାର ମାନେ ବଢ଼େଇ ଚାଲିଛେ ଆଜିର ଭିଡ଼ିଓ ଏତେ ଦିନ ଲାଷ୍ଟ ଟାଇମ୍ ବିଲ୍ ହେଇଗଲାନ ସକାଳୁ ଆସିଛୁ କାଲି ପରଦିନ ଭିଡ଼ିଓ ବନାମା ଫେର ନେକ୍ସଟ ଟାଇମ୍ ଫେର ଆର ଭିଡ଼ିଓ ଦେଖାମା କେଲକା କେତେ ପ୍ୟାନ୍ ବଢ଼ବା ଯେ ଆସିଲେ ମହାନକୁ ପହଞ୍ଚିଲେ ପ୍ୟାନ୍ ମହାନ ଯେ ପହଞ୍ଚିଯିବା ବର୍ତ୍ତମାନ ଝୁରି ବି ଦେଖିବା ଲୋକ ଏବେ ବେସ୍ ବହୁତ ବହୁତ ଝୁରି ପୁରା ଦିନ ପୁରା ଡିଆଁ ମାରସନ୍ ପୁରା ବୋଲେ ଏତେ ଦିନ ଲାଷ୍ଟ କରୁ ହ୍ୟାଲୋ ଗାଇ ଦେଖିପାରବେ ଝୁରି କେନ୍ତା ଡେକୁଛନ୍ ହେନ୍କେ ଦିଶେ ମହାନଦୀ ବର୍ତ୍ତମାନ ପେନ୍ ପଳେଇ ଗଲାନ ବୋଲେ ଲାଗୁଛି ଛୋଟ ଛୋଟ ଝୁରି ମାନେ ତ ପଳେଇ ଆସିଲେନ ମହାନଦୀ ପେନ୍ ପଳେଇ ଗଲାନ ଝୁରି ମାନେ କାଲି କାଲି ଆମେ ବ୍ଲଗ୍ ଭିଡ଼ିଓ ବନଉଛୁ କାଲି ଦେଖ ଝୁରି କେନ୍ତା ଦେଖସନ୍ ଯେ ଭେଟ ବାବଦ କାଲି ଆଉ ଟିକେ ଦେଖାମୁ ଭଲସେ କେଜି ବରଗଡ଼ର ଯଦି 250-300 ହେଇଥିବା ବେଲେ ଇନ ପୁରା 40-50 ଟଙ୍କାରେ ପାଇପାରିବେ ବହୁତ ଶସ୍ତା ମିଳୁଛି ଇନ କାହିଁ ଲାଗି ବୋଲେ ଝୁରି ପ୍ରବଲ ପୁରା ବହୁତ ଝୁରି ବେଲେ ମାଛ ମାଛ ଯେନ୍ତା ବଲସନ୍ ପୁରା ବହୁତ ଯିଏ ଝୁରି ମାରସି ତାହାକେ ଟିକେ ଦେଖେଇଦେବୁ ହଁ କେନ୍ତା ଲାଗୁଛି ଦେଖିଲ ଡ୍ୟାମେଜ୍ କହ କେନ୍ତା ଲାଗବା ଆମେ ତ ସବୁବେଳେ ଦେଖୁଛୁ ନ ଏନ ଝୁରି ମାରୁଛୁ ନ କେନ୍ତା ଲାଗବା ଭଲ ଲାଗୁଛି ବହୁତ ଦୂର ଆସନ ଯେ ଦେଖି ପ୍ୟାନ୍ କେତେ ଜୋରରେ ଆଉ ଆସି ପ୍ୟାନ୍ ପୁରା ଏଇ ଲେବୁରେ ଆସି ପୁରା ଏଇ ଲେବୁରେ ଆସି ପୁରା ଏଇ ଲେବୁରେ ପୁରା ଏଇ ଲେବୁରେ ଆସି ପୁରା ମନା ଆସନ ଯେ ପୁରା ସେଇଟା ମନା ଆସି ସିଗ୍ରେଟଟା ନୁହେଁ ତାହାକେ ଆସୁନି ବୋଲେ କେନ୍ତା ଲାଗୁଛି କହ କାଣା ଲାଗବା ଭଲ ଲାଗୁଛି ନ ଆମର କେତେ ଖୋଲା ଆମେ ସବୁବେଳେ ଦେଖୁଛୁ ଆମକୁ ଆଉ କାଁ ଲାଗବା ଆମକୁ ଭଲ ଲାଗ୍ସି ବହୁତ ଦୂର ଆସନ ବଲାଙ୍ଗୀର ବରଗଡ଼ ପଟାମାଞ୍ଜି ବହୁତ ଦୂର ଆସନ ସମ୍ବଲପୁରୀ ଆର୍ ୱାନ୍ ଟିଭିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଟିକେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।